Hello everyone, welcome back. ଆଜି ଡ୍ରଇଂ ଛାଡ଼ି ମୁଁ ମୋ କିଚେନ୍ ଗାର୍ଡ଼େନକୁ ବୁଲିବାକୁ ଆସିଗଲି, ତା ପୁଣି ବହୁତ ଦିନ ପରେ। ଅବଶ୍ୟ ମୁଁ ଏଇଠିକୁ ବହୁତ କମ୍ ଆସେ, ହେଲେ ମୋ ମା ଆଉ ବାପା ଆର ବହୁତ ଯତ୍ନ ନିଅନ୍ତି। ସେଇ ଯତ୍ନ ପାଇଁ ତ ବହୁତ ସାରା ପନିପରିବା ଆମକୁ ଏଇଠି ମିଳିଯାଏ। ସେଇ ପାଖରେ ଆମ୍ବ ଗଛ ଦେଖି ମୋର ତ ଗୋଟେ ଆମ୍ବ ଖାଇବାକୁ ଇଚ୍ଛା ହେଲା, ହେଲେ ପାଚିଲା ଆମ୍ବ ଯାଏ ମୋର ହାତ କ'ଣ ପହଞ୍ଚିଲା? ଛାଡ଼। ତାପରେ ମୋର ନଜର ପଡ଼ିଗଲା ଗୋଟେ ସୁନ୍ଦର କାକୁଡ଼ି ପତ୍ର ଉପରେ। ଆଉ ଦେଖନ୍ତୁ, ତାପରେ ମୁଁ କ'ଣ କରିବା ଆରମ୍ଭ କରିଦେଲି। ଆମର ପ୍ରିୟ ଜଗନ୍ନାଥଙ୍କୁ ସେଇ ପତ୍ର ଉପରେ ହିଁ ପେଣ୍ଟ କରିବା ଆରମ୍ଭ କରିଦେଲି। ଜାଣିଛନ୍ତି, ଯେଉଁମାନେ ବି ଆମ ଜଗନ୍ନାଥଙ୍କ ପ୍ରେମରେ ପଡ଼ନ୍ତି କେବଳ ତାଙ୍କ ଚକଚକ ନୟନରେ ବିମୋହିତ ହୋଇ, ମୁଁ ବି ଆପଣଙ୍କ ଭଳି ଜଣେ ଜଗନ୍ନାଥଙ୍କ ପ୍ରେମୀ। ଆଚ୍ଛା, ଯେ ଯାଏଁ ମୋର ପେଣ୍ଟିଂ ଚାଲୁଛି ସେ ଭିତରେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଆଜି ବାହାରେ ଡ୍ରଇଂ କରିବାକୁ ଭାରି ବଢ଼ିଆ ଲାଗିଲା, ନା ଗରମର ଟେନସନ୍ ନା ଅନ୍ୟ କିଛି। ଏମିତିରେ ହାଲକା ପବନ ଆଉ ପକ୍ଷୀମାନଙ୍କର ସୁରିଲା ସୁର ଭାରି ବଢ଼ିଆ ଲାଗୁଛି। ଆଉ ଆପଣମାନେ ତ ଜାଣିଥିବେ, ଏଇ ଗଛଲତାଙ୍କ ସହ ସମୟ ବିତାକୁ ମୋତେ କେତେ ଭଲ ଲାଗେ। ଆପଣଙ୍କର ଏମିତି ଛୋଟ କିଚେନ୍ ଗାର୍ଡେନ୍ ଅଛି କି ନାହିଁ, କମେଣ୍ଟରେ ନିଶ୍ଚୟ କହିବେ। ଏବେ ଶ୍ରୀ ଜଗନ୍ନାଥଙ୍କ ପେଣ୍ଟିଂ ମୋର କମ୍ପ୍ଲିଟ୍ ହେଇ ଆସିଗଲା। କହିଲେ, ଏଇ ପତ୍ର ଉପରେ ଆପଣଙ୍କୁ ପେଣ୍ଟିଂଟା କେମିତି ଲାଗୁଛି? ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କରିଦେବେ। ବାଏ।